ଅଳ୍ପ ଦିନ ତଳର କଥା। ମୁଁ ଅଫିସରେ ଥାଏ। ହଠାତ୍ କିଛି ଅଫିସିଆଲ କାମ ପଡ଼ିବାରୁ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିଲା। ମୁଁ ଅଫିସରୁ ମୋ ବାଇକ୍ରେ ଷ୍ଟେସନକୁ ଗଲି। ବାଇକ୍କୁ ଷ୍ଟାଣ୍ଡରେ ରଖି ଟ୍ରେନ୍ରେ ଭୁବନେଶ୍ୱର ଚାଲିଗଲି। ଭୁବନେଶ୍ୱରରେ କାମ ସାରି ରାତି ଟ୍ରେନ୍ରେ ଫେରୁଥାଏ। ଟ୍ରେନ୍ଟି ଷ୍ଟେସନରେ ପହଞ୍ଚିବା ବେଳକୁ ରାତି 11:30। ମୋ ସହ କିଛି ଲୋକ ଷ୍ଟେସନରେ ଓହ୍ଲେଇଲେ, ମାତ୍ର ସଙ୍ଗେ ସଙ୍ଗେ ଯିଏ ଯାହା ରାସ୍ତାରେ ଚାଲିଗଲେ। ଅଳ୍ପ କିଛି ସମୟରେ ଷ୍ଟେସନଟି ସୁନସାନ ହୋଇଗଲା। ମୁଁ ବାଇକ୍ ଷ୍ଟାର୍ଟ କରି ମୋ ନିଜ ରାସ୍ତାରେ ଚାଲିଲି। ମନରେ ଭୟ ଆସୁଥାଏ, ଏକା ଜଙ୍ଗଲ ରାସ୍ତାରେ କିପରି ଯିବି। କିଛି ଦୂର ଯିବା ପରେ ହଠାତ୍ ଜଣେ 25-26 ବର୍ଷର ଝିଅ ମୋତେ ଅଟକାଇ ମୋତେ ଲିଫ୍ଟ ମାଗିଲେ। ଏତେ ରାତିରେ ଏକା କୁଆଡ଼େ ଯିବେ ପଚାରିବାରୁ ସେ ଟ୍ରେନ୍ରେ ଆସିଛନ୍ତି, ଆଉ ମୋ ପାଖ ଗାଁର ନାମ କହି ସେଠାକୁ ଯିବେ ବୋଲି କହିଲେ। ମୁଁ ଟିକିଏ ଚିନ୍ତା କରି ତାଙ୍କୁ ଲିଫ୍ଟ ଦେଲି। କିଛି ବାଟ ପରେ ଜଙ୍ଗଲ ଆରମ୍ଭ ହୋଇଗଲା। ରାସ୍ତା ପୁରା ସୁନସାନ, ତା ସହ ଜଙ୍ଗଲର ଚିତ୍କାର। ଦେହ ଥରି ଯାଉଥାଏ। ଏହି ସମୟରେ ଝିଅଟି କହିଲା, ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଲିଫ୍ଟ ମାଗି ଆସୁଥିବା ଗୋଟିଏ ଝିଅକୁ ଏହି ଜଙ୍ଗଲରେ ରେପ୍ କରି ମାରି ଦେଇଥିଲେ। ଆଉ ଲୋକେ କୁହନ୍ତି କାଳେ ତାର ଆତ୍ମା ଆଜି ବି ଏହି ଜଙ୍ଗଲରେ ଘୁରି ବୁଲୁଛି। ମୁଁ ମନରେ ସାହସ ବାନ୍ଧି କହିଲି, ଆପଣ ଏ ଆଧୁନିକ ଯୁଗରେ ଏସବୁ କଥା ବିଶ୍ୱାସ କରନ୍ତି? ମୋ କଥା ସରିବାରୁ ପୁଣି ସେ କହିଲା, ଯଦି ସେ ଆତ୍ମା ଏବେ ଆପଣଙ୍କ ସାମ୍ନାକୁ ଆସିଯାଏ ଆପଣ କ'ଣ କରିବେ? ମୁଁ କହିଲି, ଏମିତି ସମୟରେ ଆପଣ ମୋତେ ଆଉ ଡରାନ୍ତୁନି। ଏହା ଶୁଣି ସେ ଗୋଟିଏ ଭୟଙ୍କର ହସ ହସିଦେଲେ। ତାର ସେ ହସ ମୋ ଦେହ ଥରାଇ ଦେଲା। ଆଗରୁ ଗୋଟେ ଗାଡ଼ି ଆସୁଥିବାର ଦେଖାଗଲା। ଗାଡ଼ି ଆମ ପାଖ ଦେଇ ସ୍ଲୋରେ କ୍ରସ୍ କରିଗଲା। ଅଳ୍ପ ସମୟ ପରେ ଗାଡ଼ିଟି ରିଟର୍ଣ୍ଣ କରି ସ୍ପିଡ଼ରେ ହର୍ନ ମାରି ମାରି ଆସିଲା। ଏହା ଦେଖି ଝିଅଟି କହିଲା, ସେମାନେ ଆମକୁ ଫଲୋ କରୁଛନ୍ତି। ମୋତେ ଡର ଲାଗୁଛି, ଆପଣ ଗାଡ଼ି ଶୀଘ୍ର ଚଳାନ୍ତୁ। ତା କଥା ଶୁଣି ମୁଁ ବାଇକ୍ ସ୍ପିଡ଼ରେ ଚଳାଇଲି। ମାତ୍ର କିଛି ସମୟରେ ସେଇ ଗାଡ଼ିଟି ଆମକୁ କ୍ରସ୍ କରି ମୋ ବାଇକ୍ ଆଗରେ ଛିଡ଼ା ହେଲା। ସେଇଟା ଗୋଟିଏ ପୋଲିସ ଭ୍ୟାନ୍ ଥିଲା। 3 ଜଣ ପୋଲିସ ବାହାରି ଆସି ମୋତେ ପଚାରିଲେ, ସେ ଝିଅ କାହିଁ, ଯେଉଁ ଝିଅ ତୁମ ପଛରେ ବସିଥିଲା? ମୁଁ ପଛକୁ ଦେଖିଲି। ଭ୍ୟାନ୍ ଲାଇଟ୍ ଆଲୁଅରେ ମୋତେ କେହି ବି ଦେଖାଗଲେନି। ମୁଁ ଡରିଗଲି। କହିଲି, ଏବେ ତ ଥିଲା। ସେହି ସମୟରେ ଜଣେ ପୋଲିସ ମୋବାଇଲରେ ଫଟୋ କାଢ଼ି ଦେଖେଇଲେ, ଆଉ ପଚାରିଲେ, ଏ ସେଇ ଝିଅ ନା? ମୁଁ ହଁ କଲି। ପୋଲିସ ଜଣକ କହିଲେ, ଏ ଝିଅ କିଛି ଦିନ ପୂର୍ବରୁ ଜଣେ ଲୋକଙ୍କୁ ଲିଫ୍ଟ ମାଗି ଏହି ବାଟରେ ଘରକୁ ଯାଉଥିଲା। ସେ ଲୋକଟି ଆଗ ଜଙ୍ଗଲରେ ତାକୁ ବଳାତ୍କାର କରି ମାରି ପକାଇ ଦେଇଥିଲା। ସେଦିନରୁ ସେ ଝିଅର ଆତ୍ମା ଲିଫ୍ଟ ମାଗି ଆସୁଛି, ଆଉ ଠିକ୍ ସେଇ ଜାଗାରେ ଲୋକଙ୍କୁ ମାରି ଦେଉଛି। ଏକଥା ଶୁଣି ମୋ ଦେହ ଥରିବାକୁ ଲାଗିଲା। ତାପରେ ପୋଲିସ ମୋତେ ମୋ ଆଡ୍ରେସ୍ ପଚାରିଲେ, ଆଉ କହିଲେ, ଚାଲ ଆମେ ତୁମକୁ ତୁମ ଘର ପାଖରେ ଛାଡ଼ିଦେବୁ। ମୁଁ ହଁ କଲି। ପୋଲିସ ଭ୍ୟାନ୍ଟି ଷ୍ଟାର୍ଟ ହେଲା। ମୁଁ ମୋ ବାଇକ୍ ଷ୍ଟାର୍ଟ କଲି। କିଛି ବାଟ ଯିବା ପରେ ମୁଁ ପଛକୁ ବୁଲି ଚାହିଁଲି ତ ମୋ ଦେହ ଥରିଗଲା। ଝିଅଟି ଧଳା ଶାଢ଼ୀରେ ସେଇ ଜାଗାରେ ଛିଡ଼ା ହୋଇ ମୋତେ ଦେଖୁଥାଏ ଆଉ ହସୁଥାଏ।